ଆଉ ଘରକୁ ଚୋର ପଶିଲେ ଆଉ ଭୟଭୀତ ହେବାର ନାହିଁ। ଜୀବନ ଯାକର ଅର୍ଜିତ ସମ୍ପତ୍ତି ମଧ୍ୟ ସୁରକ୍ଷିତ ରହିବ ଏବଂ ଚୋରମାନେ ମଧ୍ୟ ଧରା ପଡ଼ିବେ। ହଁ ଆଜ୍ଞା, ଏଇଟା ଘଟଣାଟି ଆପଣଙ୍କୁ ମିଛ ଲାଗୁଥିଲେ ବି ଘଟଣାଟି ସତ। ଗୋଟେ ନବମ ଶ୍ରେଣୀ ଛାତ୍ରୀ ଆଜି ସେ ଏକ ପ୍ରକଳ୍ପ ମାଧ୍ୟମରେ ଆରମ୍ଭ କରିଛନ୍ତି ଚୋର ଧରିବା ପାଇଁ ନିଜର ପ୍ରଚେଷ୍ଟା। ତ ଆମେ ତାଙ୍କ ସହିତ ଆଜି ସିଧାସଳଖ କଥା ହେବା ସ୍ମାର୍ଟ ଘର। ଏଇ ସ୍ମାର୍ଟ ଘର କ'ଣ, ଆଉ ଚୋର ପଶିଲେ କ'ଣ କେମିତି ଧରା ପଡ଼ିବ ଏବଂ ତାଙ୍କର ଲୋକମାନଙ୍କର ଥିବା ସମ୍ପତ୍ତି କେମିତି ସୁରକ୍ଷିତ ରହିବ ଏବଂ ଲୋକମାନେ କେମିତି ସୁରକ୍ଷିତ ରହିବେ, ଆମେ ସେଇ ଛାତ୍ରୀଙ୍କ ଜଣଙ୍କ ସହିତ ପଚାରି ବୁଝିବା ଯେ ଏଇ ସ୍ମାର୍ଟ ଘରର କ'ଣ ରହସ୍ୟ ରହିଛି। ଟିକେ କହିବେ, ଆପଣଙ୍କ ପରିଚୟଟା ପ୍ରଥମେ ଦିଅନ୍ତୁ। ଆପଣଙ୍କ ନାଁଟା କ'ଣ? ମୋ ନାମ ପରିଜନା। ଆଚ୍ଛା ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ସେଣ୍ଟ ଜାଭିୟର ହାଇସ୍କୁଲ ଉଲ୍ଲାସଖଡ଼ଗପୁରରେ ପଢୁଛି। ଆଚ୍ଛା, ଏଇ ଯେଉଁ ଆପଣ ପ୍ରକଳ୍ପ ଗୋଟେ କରିଛନ୍ତି ସ୍ମାର୍ଟ ଘର, ସ୍ମାର୍ଟ ହାଉସ୍, ଏଇଟା କ'ଣ କେମିତି କ'ଣ ଏଇଟା ପ୍ରୋଜେକ୍ଟଟା ଟିକେ କହିବେ? ସ୍ମାର୍ଟ ହାଉସ୍ ଅଛି ଯୋଉଟା କି ଘର ଚାରିକଡ଼େ ଗୋଟେ ସେନ୍ସର ଟାଇପ୍ର ରହିବ, ଯେମିତିକି ଗୋଟେ ଲାଇଟ୍ ରହିବ ଆଉ ମିରର ରହିବ ସବୁ କୋଣରେ, ଯୋଉଟା କି ମିରର ରିଫ୍ଲେକ୍ସନ୍ ଦ୍ୱାରା ସେ ଲାଇଟ୍ଟା ଯେମିତି ସେନ୍ସର ଉପରେ ପଡ଼ିବା ଦରକାର। ସେନ୍ସର ଉପରେ ପଡ଼ିଲେ ତ ସେଇଟା ଆଲାର୍ମ ଆଉ ଲାଇଟ୍ ସହିତ କନେକ୍ସନ୍ ରହିବ। ସେନ୍ସର ଯେତେବେଳେ ରିଫ୍ଲେକ୍ସନ୍ ପଡ଼ିକା ଯାଇକି ଗୋଟେ ଲାଷ୍ଟ କନେକ୍ସନ୍ ଥିବ ଯୋଉଠି ସେଇଟା ସେନ୍ସର ଉପରେ ଲାଇଟ୍ଟା ପଡ଼ିବ। ଲାଇଟ୍ଟା ପଡ଼ିଲେ ସେଇଟା ଅଫ୍ ହେଇକି ଥିବ, ସେନ୍ସରଟା ଅଫ୍ ହେଇକି ଥିବ। ତ ଯେତେବେଳେ ବି ଗୋଟେ ଲୋକ କି ଚୋର କି ଯିଏ ବି ହଉ, ଗାଈ ଗୋରୁ ଯିଏ ବି ହଉ, ସେମାନେ ଯେତେବେଳେ ପଶିବାକୁ ଚେଷ୍ଟା କରିବେ, ସେମାନଙ୍କ ବଡ଼ିରେ ଯେତେବେଳେ ଲାଇଟ୍ କଣ୍ଟାକ୍ଟ ଆସିବ, ସେତେବେଳେ ସେ ଲାଇଟ୍ଟା ସେଇଠି ଷ୍ଟପ୍ ହେଇଯିବ, ଆଉ ସେ ରିଫ୍ଲେକ୍ସନ୍ ହେଇକି ଯିବନି। ତ ସେଇଠି ଯେଉଁ ଷ୍ଟପ୍ ହେଇଗଲା, ସେନ୍ସର ଉପରୁ ସେ ଲାଇଟ୍ଟା ହଟିଗଲା। ସେନ୍ସର ଉପରୁ ଯେତେବେଳେ ଲାଇଟ୍ଟା ହଟିଯିବ, ସେ ସେନ୍ସରଟା ଅନ୍ ହେଇଯିବ। ସେନ୍ସର ଅନ୍ ହେଲା ପରେ ଆଲାର୍ମ ବାଜିବ, ତା ସହିତ ଲାଇଟ୍ଟା ବି ଜଳିବ। ଆଉ ତା ସହିତ ସେଠି GPS କନେକ୍ସନ୍ ବି ରହିବ, ଯାହାଦ୍ୱାରା ଘରେ ଲୋକ ଥାଆନ୍ତୁ କି ନଥାନ୍ତୁ ସେମାନେ ଜାଣିପାରିବେ ଯେ ଗୋଟେ ଚୋର ପଶିକି କେହି ଆସିଛନ୍ତି। ଯଦି ଚୋର ସେ ପଶିଥିବେ, ସେ ଘର ନଥାଇକି ବି ସେମାନେ ପୋଲିସକୁ କଲ୍ କରି କହିପାରିବେ ଯେ ଚୋର ଆସି, ସେମାନେ ଆସିକି ସେ ଚୋରକୁ ଆରେଷ୍ଟ କରିପାରିବେ। ଆଚ୍ଛା, ଏଇ ଯେଉଁ ଆପଣ କହିଲେ ଗୋଟେ GPS ମାଧ୍ୟମରେ ଆପଣ ଜାଣିପାରିବେ, ତ କେମିତି ସେଇଟା ଜାଣିବେ? ତ GPS କ'ଣ ତାଙ୍କ ମୋବାଇଲ କି କୌଣସି ପ୍ରକାର ମେସେଜ୍ ଆସିବ ନା ମୋବାଇଲରେ କିଛି ଆଲାର୍ମ ବାଜିବ, କେମିତି କ'ଣ ସେଇଟା? ଆଜ୍ଞା, ମୋବାଇଲରେ ଯେତେବେଳେ ବି ମେସେଜ୍ ଆସେ, ସମସ୍ତେ ବିଜି ବି ଥାଆନ୍ତି କେବେ କେବେ ଲୋକମାନେ, ତ ସେଥିରେ ଆଲାର୍ମ ବାଜିବ। ଯେତେବେଳେ ଏଠି ବି ଆଲାର୍ମ ବାଜିବ, ସେତେବେଳେ GPS କନେକ୍ସନ୍ ଦ୍ୱାରା ସେମାନଙ୍କ ମୋବାଇଲରେ ବି ଆଲାର୍ମ ବାଜିବ। ଆଲାର୍ମ ବାଜିଲା ପରେ ସେମାନେ ବି କଲ୍ କରି କହିପାରିବେ କି ଜାଣିପାରିବେ। ଏଇଟା କ'ଣ କ'ଣ ଆପଣଙ୍କର ଏଇଟାର କ'ଣ କେତେ କ'ଣ ଏଇ ପ୍ରୋଜେକ୍ଟର ମୂଲ୍ୟ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ ଏବଂ କେମିତି କ'ଣ ଏଇଟା ଲଗାଯିବ ଏବଂ କେଉଁ କେଉଁ ଘର, ଯେ ଚାଳ ଘର କି ପକ୍କା ଘର ନା କେଉଁ କେଉଁ ଘରରେ ଏଇସବୁ ଜିନିଷ ଲାଗିପାରିବ? ଏଇଟା 2000ରୁ 3000 ଭିତରେ ହେଇପାରିବ। କିନ୍ତୁ ଯେତେ ମଧ୍ୟ କହିତେ ଗଲେ ଏଇଟା ଘର ଚାରିକଡ଼େ ହେବା ଦରକାର। ଚାଳ ଘର ହଉ କି ପକ୍କା ଘର ହଉ, ସେ ଘର ଚାରିକଡ଼େ ହେବା ଦରକାର। କାରଣ ଖାଲି ତ ପକ୍କା ଘର ଚୋରି ହେଉନି ନା, ଚାଳ ଘର ବି ଚୋରି ହେଉଛି। ତ ସେଥିପାଇଁ ଏଇଟା ଯେକୌଣସି ଘର ଚାରିକଡ଼େ ହେଇପାରିବ। କ'ଣ କ'ଣ ଆବଶ୍ୟକ ସେ ସବୁ ଜିନିଷ? ଲାଇଟ୍ ଦରକାର ଗୋଟେ, ମାନେ ହାଇ କ୍ୱାଲିଟି ନୁହଁ, ଯୋଉଟା କି ଲାଇଟ୍ର ରିଫ୍ଲେକ୍ସନ୍ ଯେମିତି ଆସିପାରିବ, LED ଲାଇଟ୍ ଟାଇପ୍ର ରିଫ୍ଲେକ୍ସନ୍ ଯେମିତିକା ଆସିପାରିବ। ତ ସେ ମିରର ବି ରହିବ କୋଣ କୋଣରେ, ଯୋଉଟା କି ଲାଇଟ୍ଟା ରିଫ୍ଲେକ୍ସନ୍ ହେଇକି ଯାଇପାରିବ। ଆଚ୍ଛା, ଆଉ କ'ଣ ଦରକାର? ଆଉ ସେନ୍ସର ଯୋଉଟା କି ଆମେ କରିଛେ, ସେନ୍ସର ଯୋଉଟା କି ମାନେ ଯାହା ଉପରେ ପଡ଼ିକି ସେ ଲାଇଟ୍ଟା ରହିବ, ଯାହା ଉପରେ ମାନେ ଯୋଉଠୁ ବନ୍ଦ ହେବ ସେଇଟା ଯେଉଁ ଆଲାର୍ମ ବାଜିବ, ସେ ସେନ୍ସର ସବୁ ଦରକାର। ଏଇ ଯେଉଁ ପ୍ରକଳ୍ପ କଥା ଚିନ୍ତା କଲେ, ଏଇ ଯେଉଁ ସେନ୍ସର ଏବଂ ମିରର, ଏସବୁ ଲାଇଟ୍, ଏସବୁ ଆପଣ କେଉଁଠି ଶିଖିଲେ? ଏଇସବୁ ପ୍ରକଳ୍ପ ବିଷୟରେ କେଉଁଠି ଜାଣିଲେ? କେମିତି କ'ଣ ଏସବୁ ଜ୍ଞାନ କୌଶଳ ଆପଣ ନେଲେ? ମୁଁ ଆର୍ଟ ଶିଖେ ସାର୍ଙ୍କ ପାଖର। ତ ମୁଁ ବେଶୀ ପ୍ରୋଜେକ୍ଟ କରେନି। ତ ଯେତେବେଳେ ଏମିତି ଗୋଟେ ସମୟ ହେଲା କି ସେ କହିଲେ କି ଏଇଟା କରିପାରିବି, ମୁଁ କହିଲି ହଁ ଟ୍ରାଏ କରିମି, ଟ୍ରାଏ କରିବାରେ କ'ଣ ଅଛି। ତ ସେତେବେଳେ ମାନେ ସେସବୁ ଏମିତି ଶିଖେଇଲେ, ସବୁ ବେସିକ୍, ଆଗ ବେସିକ୍, ତାପରେ ସବୁ ଏମିତି ସେନ୍ସର ଉପରେ ସେ ଆସିକି ଶିଖେଇଥିଲେ। ଏଇ ସେନ୍ସର, ଏଇସବୁ ଜିନିଷ ଯେଉଁ ସେନ୍ସର ମିରର, ଏହା ସବୁ କେଉଁଠି ମିଳୁଛି? ଏଇଟା ଇଲେକ୍ଟ୍ରିକ୍ ଦୋକାନରେ ମିଳୁଛି। ଯେଉଁ ଇଲେକ୍ଟ୍ରିକ୍ ଦୋକାନରେ ସେନ୍ସର, LDR ଯାହା ବି ହଉ, ସେ ଇଲେକ୍ଟ୍ରିକ୍ ଦୋକାନରେ ହିଁ ସବୁ ମିଳୁଛି। ଏଇ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲାଣି ନା କେମିତି କ'ଣ ହେଲାଣି? ଏଇଟା ଆମେ ଖାଲି ଡେମୋ କରିଛେ, ପ୍ରାକ୍ଟିକାଲି ଆମେ ଏଯାଏଁ କରିନେ। ଡେମୋ ଖାଲି କରିଛେ, କି ମାନେ ଛୋଟିଆ ଡେମୋଟେ କରିଛେ, ପ୍ରାକ୍ଟିକାଲି ଏଯାଏଁ କରିନେ। କେତେ ସକ୍ସେସ୍ ଅଛନ୍ତି? ଏଇ ଡେମୋରେ କେତେ ସକ୍ସେସ୍ ଅଛନ୍ତି? ଡେମୋରେ ଫୁଲ୍ ସକ୍ସେସ୍।
निश्चित रूपे आप देखुले जो कुनी छात्री परी जेना जे वर्तमान जो लोक मानक समाज विभिन्न वर्गर लोक मानक पई विभिन्न प्रकल्प तैयारी करुचंते एवं विभिन्न प्रकल्प तैयारी कर लोक मानक सचेतन करने सहित सरकार को सचेतन करचंते एवं से अनुरोध करचंती जे जो छात्री जनक अनुरोध करचंती से जो स्मार्ट घर नहीं समस्त व्यवहार करने आवश्यक अछि कारण वर्तमान जो टाइप रो चोरी होउची डकायती होउची तो लोक माने तांकर जीवन सारा अर्जित संपत्ति मध्य चाली जाउ जोटा कि लोक माने अनेक असुविधार सम्मुखीन होउचंती से सबुर समाधान करिया पई एवं से सबुर सुरक्षित रखिया पई धन संपत्ति की सुरक्षित रखिया पई से एमिति एक प्रकल्प तैयारी कर निश्चित तांकर आशावादी अछि ये प्रकल्प दिने न दिने तांकर सफल हेबो एवं लोक माने ई प्रकल्पर तो कार्यकारी को प्रशंसा करिवे एवं त्वरान्वित करिवे। स्वरर तफुदन बारिक नंदीघोष टीवी।